ଯୁଗରେ ସ୍ମାର୍ଟଫୋନ୍ ଆଉ ତା ସାଙ୍ଗକୁ ସ୍ମାର୍ଟୱାଚ୍ର ଡିମାଣ୍ଡ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସମସ୍ତେ ଏବେ ସ୍ମାର୍ଟଫୋନ୍ ଆଉ ସ୍ମାର୍ଟୱାଚ୍ର ବ୍ୟବହାର ବହୁଳ ମାତ୍ରାରେ କରୁଛନ୍ତି, କିନ୍ତୁ ଏହା କିଛି ଦିନ ବ୍ୟବହାର କରିବା ପରେ ଏଥିରୁ ଚାର୍ଜ ରହିବାର କ୍ଷମତା ସରିଯାଉଛି ଏବଂ ବହୁତ କମ୍ ସମୟରେ ଏଥିରୁ ଚାର୍ଜ ସରିଯାଉଛି। ତେବେ ଏଥିରୁ କ'ଣ ପାଇଁ ବହୁ ଜଲ୍ଦି ଚାର୍ଜ ସରିଯାଉଛି ଏବଂ କ'ଣ କରିବା ଦ୍ୱାରା ଏଥିରେ ବହୁତ ସମୟ ଚାର୍ଜ ରହିବ, ଆସନ୍ତୁ ଜାଣିବା। ସ୍ମାର୍ଟୱାଚ୍ର ବ୍ୟାଟେରୀ ଭଲ ହୋଇଥାଏ, ସେଥିପାଇଁ ଏହା ଫୁଲ୍ ଚାର୍ଜରେ 2 ଦିନ ଯାଏଁ ଚାଲିଥାଏ। କିନ୍ତୁ ବ୍ଲୁଟୁଥ୍ କଲିଂ ଫିଚର ତଥା GPS ପାଇଁ ବ୍ୟାଟେରୀ ଖୁବ୍ ଶୀଘ୍ର ସରିଯାଏ। ସ୍ମାର୍ଟୱାଚ୍ରେ ଆସୁଥିବା ନୋଟିଫିକେସନ୍ ଦ୍ୱାରା ବ୍ୟାଟେରୀର ଚାର୍ଜ ସରିଥାଏ। ଯଦି ଆପଣଙ୍କ ପାଖରେ ବହୁତ ଆପ୍ ଅଛି ଏବଂ ସେହି ଆପ୍ସର ନୋଟିଫିକେସନ୍ ଆପଣଙ୍କୁ ଆବଶ୍ୟକତା ନାହିଁ, ତେବେ ସେଥିରୁ ନୋଟିଫିକେସନ୍ ବନ୍ଦ କରିଦିଅନ୍ତୁ। କେବଳ ଜରୁରୀ ଥିବା ଆପ୍ସର ନୋଟିଫିକେସନ୍ ଅନ୍ ରଖନ୍ତୁ। ସବୁବେଳେ ନିଜ ସ୍ମାର୍ଟୱାଚ୍ର ସ୍କ୍ରିନ୍ ବ୍ରାଇଟନେସ୍କୁ କମ୍ ରଖନ୍ତୁ। ଲାଇଟ୍ ଅଧିକ ରହିଲେ ବ୍ୟାଟେରୀ ଖୁବ୍ ଶୀଘ୍ର ସରିଯିବ। ବ୍ୟାଟେରୀର ଚାର୍ଜକୁ ଅଧିକ ଦିନ ରଖିବା ପାଇଁ GPSକୁ ବନ୍ଦ ରଖିବା ଆବଶ୍ୟକ। ଏହା ମ୍ୟାପ୍, ଫିଟନେସ୍ ଟ୍ରାକିଂ, ନାଭିଗେସନ୍ ପାଇଁ ବ୍ୟବହାର କରାଯାଏ, ତେଣୁ ଏହାକୁ ବନ୍ଦ କରିଦେଲେ ସେସବୁ ବି କାମ କରିବା ବନ୍ଦ ହୋଇଯିବ। ଏହାକୁ କେବଳ ଦରକାର ସମୟରେ ଅନ୍ ରଖିବା ଆବଶ୍ୟକ। ସ୍ମାର୍ଟୱାଚ୍କୁ ପାୱାର ସେଭିଂ ମୋଡ୍କୁ ନିଅନ୍ତୁ, ଯାହାଦ୍ୱାରା ବ୍ୟାଟେରୀ ଅଧିକ ଦିନ ଚାର୍ଜ ରଖିଥାଏ। ଏହା ସବୁ ବ୍ୟାକ୍ଗ୍ରାଉଣ୍ଡ ଆପ୍ସକୁ ବନ୍ଦ କରିଦିଏ, ଯେମିତିକି ବ୍ୟାଟେରୀର ଖର୍ଚ୍ଚ କମ୍ ହେବ। ଏହାର ସଫ୍ଟୱେୟାର୍କୁ ଅପଡେଟ୍ କରିବା ନିହାତି ଆବଶ୍ୟକ, ଏମିତି କଲେ ୱାଚ୍ ସୁରକ୍ଷିତ ରହିବ ଏବଂ ହ୍ୟାଙ୍ଗ୍ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ରିପୋର୍ଟ।